ସବୁ ଆପଣ ଦେଖନ୍ତୁ ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ଅଭି ବି ଦେଖନ୍ତୁ ଗୋଟେ ସବୁବେଳେ ସ୍ତ୍ରୀ ଲୋକମାନଙ୍କର ଦୁର୍ବଳତା ଗହଣା ପାଇଁ ଏଇଟା ନର୍ମାଲ ଆଜି ବି 60,000 ସୁନା ହେଲା ପରେ ବି ଆପଣ ଦେଖନ୍ତୁ ସୁନା ଦୋକାନରେ ଭିଡ଼ ଏବେ ତ ଫିଲହାଲ ଜଣାଇବିନି କାରଣ ସେ ରାଗିଯିବ ମାମା ମୋତେ 1 ଗ୍ରାମ ଗୋଲ୍ଡ ଦେଇଛ ପିନ୍ଧିବାକୁ ବୋଲି ଯେତେବେଳେ ଆସ୍ତେ ଆସ୍ତେ ଇଏ ତ ବହୁତ କହୁଛନ୍ତି ମୁଁ ଜାଣିନି ଗ୍ୟାରେଣ୍ଟେଡ଼୍ ବୋଲି ବହୁତ ଦିନ ଯିବ ଯେତେବେଳେ ସେ ଜାଣିବ ମୁଁ ସେତେବେଳେ କହିବି ଆଉ ଯେ 1 ଗ୍ରାମ ମୁଁ ନେଇ ଆସିଥିଲି ତତେ ତୁ ରାଗିବୁ ବୋଲି ମୁଁ କହିନଥିଲି ଆଉ ଦେଖିବା ଯେତେ ପସନ୍ଦ ହବ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ନେକଲେସ୍ ମଙ୍ଗଳସୂତ୍ର ବ୍ୟାଙ୍ଗେଲ୍ସ ରିଙ୍ଗ ଯେତେ ପସନ୍ଦ ହବ ନେଇକି ଯିବୁ ସେଟା ତ ଭୂଷଣ ଝିଅମାନଙ୍କର ଗୋଟେ ଅଳଙ୍କାର ପାଇଁ ସବୁ ଆପଣ ଦେଖନ୍ତୁ ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ଅଭି ବି ଦେଖନ୍ତୁ ଗୋଟେ ସବୁବେଳେ ସ୍ତ୍ରୀ ଲୋକମାନଙ୍କର ଦୁର୍ବଳତା ଗହଣା ପାଇଁ ଏଇଟା ନର୍ମାଲ ଆଜି ବି 60,000 ସୁନା ହେଲା ପରେ ବି ଆପଣ ଦେଖନ୍ତୁ ସୁନା ଦୋକାନରେ ଭିଡ଼ ସତ ନା ନାହିଁ କୁହନ୍ତୁ ନାଇଁ ରାଗନ୍ତିନି ମୁଁ ତ ଜାଣିନି ରାଗନ୍ତିନି ସେଇଟା ଗୋଟେ ନିଜର ଇଚ୍ଛା ପ୍ରକାଶ କରନ୍ତି ଯେ ଏଇଟା ମୁଁ ଆଣିଥାନ୍ତି ଏତେ ରେଟ୍ ଅଛି ମୁଁ ଆଣିପାରିଲିନି ବର୍ତ୍ତମାନ ସେଇ ଇଚ୍ଛାଟାକୁ ଏଇ ଜାଗାରେ ପୂରଣ କରିହେବ ନା ମୁଁ କେବେ ଜିଦି କରିନି ନା ମୁଁ କେବେ ଜିଦି କରିନି ମୁଁ କେବେ ଜିଦି କରିନି ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ସବୁ ମହିଳାମାନଙ୍କୁ ଯେଉଁମାନଙ୍କର ଗହଣା ଫୁଲଫିଲ୍ ହେଇନି ଆପଣମାନେ ଆସନ୍ତୁ ଏଇ ଦୋକାନରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଅଛି ସମସ୍ତେ ଆପଣ ଆପଣଙ୍କ ମନପସନ୍ଦ ଜିନିଷ ନେଇକି ଯାଆନ୍ତୁ ଆମେ ବି ଆଜି ଆସିଛୁ ଗୋଟେ ଜିନିଷ ଦେଖିଲା ପରେ 5ଟା ଜିନିଷ ନେବା ପାଇଁ ଇଚ୍ଛା ହେଉଛି ଆଜି ତ ଅଫର୍ ମୁଁ ଜାଣିନି ଆଜି କି ମୁଁ ତ ଏବେ ଆସିଲି ଆକ୍ଚୁଆଲି 20% କ'ଣ ଅଫ୍ ଅଛି ଆଜି ଗୋଟେ ଦିନ ପାଇଁ ଅଛି କି ଆଗକୁ ରହିବ ମୁଁ ଜାଣିନି ମୁଁ ତ 2ଟା ରିଙ୍ଗ ଧରିଛି ମୋର ପୁଅ ପାଇଁ ଗୋଟେ ମୁଁ ଭାବିଛି ମୋ ପୁଅ ପାଇଁ ନେବି ବୋଲି ବହୁତ ଶସ୍ତା ଅଛି 300-400 ତା ଦେହରେ 20% ଡିସକାଉଣ୍ଟ ଅଛି ମୋର ପୁଅ ବି ଖୁସି ହବ ମୋର ବି ପକେଟକୁ କିଛି ଜଣାପଡ଼ିବନି ନାଇଁ ଏବେ ତ ଫିଲହାଲ ଜଣାଇବିନି କାରଣ ସେ ରାଗିଯିବ ମାମା ମୋତେ 1 ଗ୍ରାମ ଗୋଲ୍ଡ ଦେଇଛ ପିନ୍ଧିବାକୁ ବୋଲି ଯେତେବେଳେ ଆସ୍ତେ ଆସ୍ତେ ଇଏ ତ ବହୁତ କହୁଛନ୍ତି ମୁଁ ଜାଣିନି ଗ୍ୟାରେଣ୍ଟେଡ଼୍ ବୋଲି ବହୁତ ଦିନ ଯିବ ଯେତେବେଳେ ସେ ଜାଣିବ ମୁଁ ସେତେବେଳେ କହିବି ଆଉ ଯେ 1 ଗ୍ରାମ ମୁଁ ନେଇ ଆସିଥିଲି ତତେ ତୁ ରାଗିବୁ ବୋଲି ମୁଁ କହିନଥିଲି ଆଉ ସେଇ ମୋମେଣ୍ଟରେ ସେମାନେ ତ ଜାଣିପାରିବେ ନା ଇଏ ତ ଏକଦମ ଗୋଲ୍ଡ ପୁରୀ ହେଇଛି ରିଙ୍ଗ କଥା କହୁନି ଆପଣ ସବୁ ଜିନିଷ ଦେଖିବେ ସବୁ ଗୋଲ୍ଡକୁ ପୁରା କାଟିଦେବ ଯେଉଁ ଡିଜାଇନ୍ ଏଇଠି ଅଛି ସୋରୁମ୍ରେ ତେଣୁ ଆପଣମାନେ ଏମିତି କିଛି ଦିନ ବୁଝେଇବା ପାଇଁ ଦେଇପାରିବେ ତାପରେ ଥଣ୍ଡା ହେଲା ପରେ ରାଗ ଆପଣ କହିପାରିବେ ଯେ ରାଗଟା ଥଣ୍ଡା କରିବା ପାଇଁ 1 ଗ୍ରାମ ଦେଇଥିଲି ଯେତେବେଳେ ଶାନ୍ତ ହେଇଯିବ ରାଗ ସେତେବେଳେ ଆପଣ କହିପାରିବେ ଯେ ଏଇଟା 1 ଗ୍ରାମ ଗୋଲ୍ଡ ମୁଁ ଦେଇଥିଲି ପରେ ମୁଁ ସୁବିଧା ହେଲେ ଗୋଲ୍ଡ ଦେଇଦେବି ଯେତେବେଳେ ରାଗ ଚଢ଼ିକି ଥିବ ଏଇଟା ବେଷ୍ଟ ସଫ୍ ଗୋଟେ ଲେଡ଼ିଜ୍ କି ବୁଝେଇବା ପାଇଁ 1 ଗ୍ରାମ ଗୋଲ୍ଡର ଜୁଏଲାରୀ ନେଇ ଦେବା ପାଇଁ ନା ନା ସେଠି ମାଡ଼ ଖାଇବେ ସେ ଜାଣିଦେବେ ସେଠି ଜାଣିଦେବେ 1 ଗ୍ରାମ ଯେଉଁଠି ଆପଣ ବାହାଘର ପାଇଁ ଯିବେ 1 ଗ୍ରାମ ବାହାଘର ବେଦିରେ ଆପଣ 1 ଗ୍ରାମ ଗୋଲ୍ଡ ରିଙ୍ଗ ଦେଲେ ସେ ଶାଢ଼ୀ ବାଡ଼େଇବନି ଆପଣ ସେକେଣ୍ଡ ଟାଇମ୍ ଗଲାବେଳେ ପରେ ଆଜ୍ଞା ଜାଣିଦେବ ସେ ତ ଯାହା ହେଲେ ବି ଜଣାପଡ଼ିବ ନା ସେତେବେଳେ ମାଡ଼ ଖାଇବେ ସେସବୁ ଜାଗାରେ ଦେବା କଥା ନୁହଁ କେବଳ ସନ୍ତୁଷ୍ଟ କରିବା ପାଇଁ ସ୍ତ୍ରୀ ପାଇଁ ଠିକ୍ ଅଛି